ଆମ ସାହିକୁ ଦୋଳ ଠାକୁର ଆସିଥିଲେ ପାଖରେ ଆସିଥିଲେ ଦୋଳ ଠାକୁର ଭୋଗ କରିଥିଲେ। ଦୋଳ ଭୋଗ ଖାଇସାରିକି ପଳେଇଥିଲେ। ତାପରେ ଆମେ ଦୋଳ ଭୋଗ ଖାଇଥିଲୁ ତାପରେ ଆମେ ଯାଇଥିଲୁ ପିଠାପୁର ଆମର ନୂଆ ଭୋଗ ବାଣ୍ଟୁଥିଲୁ। ସାଇ ମୁଁ ଚୁଇଁ ମିଠି ବାପା ଦୋଳ ଭୋଗ କରିକି ଯାଇଥିଲୁ ସନ୍ଧ୍ୟାରେ ଯୋଉଟାକୁ ପଡ଼ିଥାନ୍ତି ମେଲଣକୁ ଯାଇକି ପହଞ୍ଚିଥିଲୁ ଠିକ୍ ଟାଇମ୍ରେ ଦୋଳ ଭୋଗ କଲୁ। ଦୋଳ ଭୋଗ ନାନା କରିସାରିକି ଆମକୁ କହିଥିଲେ ଅବିର ଠାକୁରଙ୍କ ପାଖରେ ଲଗେଇଦେବ। ତାପରେ ମିଠି ଯାଇଥିଲା ଦୋଳ ଠାକୁରଙ୍କୁ ଦୋଳର ଅବିର ନେଇ ତାଙ୍କ ପାଦ ଲଗେଇଥିଲା। ତାପରେ ମୁଁ ଲଗେଇଥିଲି ତାପରେ ବାପା ତାପରେ ମୁଁ ଲଗେଇ ସାରିଲା ପରେ ସାଇ ମୋତେ ଦେଖିକି ସିଏ ବି କହିଥିଲା ମୁଁ ବି ଲଗେଇବି। ସାଇ ମୋ ପାଖକୁ ଆସିଥିଲା ମୁଁ ସାଇକି ନେଇ ଯାଇଥିଲି ତା ଦୋଳ ଠାକୁରଙ୍କୁ ପାଦ ତାଙ୍କ ଦୋଳ ଅବିର ଦୋଳରେ ଅବିର ଲଗେଇବାକୁ ସାଇ ବି ଲଗେଇଥିଲା ବହୁତ। ତାପରେ ଆମେ ଠାକୁରଙ୍କୁ ଦର୍ଶନ କରି ମୁଣ୍ଡିଆ ମାରିଥିଲୁ। ତାପରେ ମୁଣ୍ଡିଆ ମାରି ସାରିକି ସବୁଆଡ଼େ କେମିତି ଠାକୁର ଖୁସି ହେଇଥିଲା। ତାପରେ ଭୋଗ ପ୍ରସାଦ ଆମେ ଭୋଗ ଖାଇବା ଦେଇଥିଲେ। ତାପରେ ଆମେ ସବୁ ଦର୍ଶନ କରିଥିଲୁ ଶିବ ଠାକୁରଙ୍କୁ ଦର୍ଶନ କରିଥିଲୁ।